ନମସ୍କାର ଦୋସ୍ତ, ୱେଲକମ୍ ଟୁ ପଟା ଏଡିସନ୍। ଦେଖନ୍ତୁ, ଆଜି ଆପଣଙ୍କର ଗୋଟେ ଇନଫର୍ମେସନ୍ ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ ଇନଫର୍ମେସନ୍। ଯେଉଁଟା ସ୍କୁଲ ଆପଣ ରଖୁଛନ୍ତି ଯେ ଛୁଟି ଘୁଞ୍ଚିଲା ବୋଲି, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଛୁଟି ଘୁଞ୍ଚାଇଛି, ତାର ସତ୍ୟତା ଯା ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓ ଛୋଟ ଭିଡ଼ିଓ ଅଛି, ଆପଣ ପୁରା ସଠିକ୍ ଜିନିଷ ଦେଖନ୍ତୁ ଏ ଚ୍ୟାନେଲ୍, ଯେ ଆପଣ ଛୁଟି ପ୍ରକୃତରେ ଘୁଞ୍ଚିଛି କି ଘୁଞ୍ଚି ନାହିଁ, କି ସୋସିଆଲ୍ ମିଡ଼ିଆରେ ଆପଣ ଯେଉଁ ଭିଡ଼ିଓରେ ଆପଣଙ୍କର ଦେଖୁଛନ୍ତି ଯେଉଁ ଛୁଟି ଘୁଞ୍ଚିଗଲେ, ତା ସତ୍ୟତା ଏବେ ଦେଖନ୍ତୁ। ବର୍ତ୍ତମାନ ଏ ଅଳ୍ପ ସମୟ ମଧ୍ୟରେ ଅପଡ଼େଟ୍ ହେଇଛି, ଆପଣମାନେ ଦେଖିପାରିବେ ମଧ୍ୟ କନକ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ହେଉଛି। ଦେଖନ୍ତୁ, ଇଏ ଲେଖୁଛି ଆପଣଙ୍କର କନକ ନ୍ୟୁଜ୍ ଯେ ଆପଣଙ୍କ ଯେଉଁ ଛୁଟି ଘୁଞ୍ଚିବାର ଥିଲା, ସେ ଛୁଟି ଘୁଞ୍ଚିବା ଦେଖ ବର୍ତ୍ତମାନ ସୁଦ୍ଧା କୌଣସି ଛୁଟି ଘୁଞ୍ଚିବାର ନିଷ୍ପତ୍ତି ହୋଇନାହିଁ। ତେଣୁ ଛୁଟି ଘୁଞ୍ଚିବା ବଢ଼ିବା ବଢ଼ିବାର କି ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଡିସିସନ୍ ହେବ ବୋଲି ଏହା କହୁଛି କନକ ନ୍ୟୁଜ୍ରେ। ବର୍ତ୍ତମାନ ଇଏ ଆସୁଛି ଆପଣଙ୍କର ଆର୍ଟିକଲ ମଧ୍ୟ ଆପଣ ଗୋଟେ ରିସିଭ୍ ହେଇଛି କନକ ନ୍ୟୁଜ୍ ତ ଛୁଟି ବଢ଼ିବ ନାହିଁ ବୋଲି ଏଠି ଆର୍ଟିକଲ ଆସିଯାଇଛି। ଆପଣଙ୍କର ଯେଉଁ ଛୁଟି ବଢ଼ିବାର ଥିଲା, ଯେଉଁ ଆପଣଙ୍କର ଥିଲା 25 ତାରିଖ ପର୍ଯ୍ୟନ୍ତ ଛୁଟି ଯେଉଁ ଆପଣଙ୍କ ବଢ଼ିବା ବୋଲି ଗୁଜବ ଆପଣ ଦେଖୁଛନ୍ତି ଯେଉଁ ସୋସିଆଲ୍ ମିଡ଼ିଆ, ତାହା ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା କୌଣସି ଡିସିସନ୍ ନାହିଁ। ତେଣୁ ଆପଣଙ୍କର ସୋମବାର କିମ୍ବା ମଙ୍ଗଳବାର ଦିନ ତାହା ଡିସିସନ୍ ହୋଇପାରେ। ତେଣୁ ଏ ଗୁଜବ ଡାଟା ଆପଣ ମନେ ରଖନ୍ତୁ, କୌଣସି ସତ୍ୟତା ନାହିଁ। ତେଣୁ ସେଥିପାଇଁ ଆପଣ କିଛି ବି ସେମିତି ନ୍ୟୁଜ୍ରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ତେଣୁ ଆପଣ ଠିକ୍ ଜିନିଷ ଦେଖନ୍ତୁ, ଆଉ ଯଦି ଏ ଚ୍ୟାନେଲ୍କୁ ଆପଣ ଠିକ୍ ଲାଗୁ ତାହେଲେ ଆପଣ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ ଏବଂ ଭିଡ଼ିଓ ଟିକେ ଭଲ ଲାଗେ ଲାଇକ୍ କରିବେ। ଦେଖନ୍ତୁ ଅପଡ଼େଟ୍ ହେଇଛି କେବେ ମୁଁ ଦେଖିଦିଅନ୍ତୁ। ଦେଖନ୍ତୁ 15 ଜୁନ୍ 2019 ଲାଷ୍ଟ ଅପଡ଼େଟ୍ ହେଇଛି, ଦେଖନ୍ତୁ। ହଁ ଦେଖନ୍ତୁ, 15 ଜୁନ୍ 2019 ଆପଣଙ୍କ ଅପଡ଼େଟ୍ ହେଇଛି। ଦେଖନ୍ତୁ କନକ ନ୍ୟୁଜ୍ରେ ଏଇଟା ଗୋଟେ ଆର୍ଟିକଲ ଆପଣଙ୍କର ଛୁଟି ବଢ଼ିବ ନାହିଁ ବୋଲି ଏଠି ଆର୍ଟିକଲଟା ଅଛି। ଆପଣଙ୍କର ଗଣଶିକ୍ଷା ସଚିବ ଯେଉଁ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ଏଇଟା ସୂଚନା ଦେଇଛନ୍ତି ଆପଣଙ୍କର ସ୍କୁଲ ଛୁଟି ବଢ଼ିବାରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନି ବୋଲି କହିଛନ୍ତି। ତା ସହିତ ଯେଉଁ ଆପଣ ଗୁଜବ ଅଛି ବର୍ତ୍ତମାନ ସୋସିଆଲ୍ ମିଡ଼ିଆରେ, ତାହା କେବେ ବି ଏଇଟା ସତ୍ୟ ନୁହେଁ ବୋଲି ସେ ନିଜେ ଏଠି ପ୍ରକାଶ କରିଦେଇଛନ୍ତି ଆପଣଙ୍କର ସଚିବର ଯେଉଁ ଅଛନ୍ତି ଆପଣଙ୍କର ପ୍ରଦୀପ୍ତ ମହାପାତ୍ର। ତେଣୁ ଆପଣମାନେ ସେ ଗୁଜବରେ ଆପଣ ବିଶ୍ୱାସ କରନ୍ତୁନି। ଦେଖନ୍ତୁ, ଇଏ ପୁରା ଛୁଟି ଆପଣଙ୍କୁ ଘୁଞ୍ଚିବାର କୌଣସି ନିଷ୍ପତ୍ତି ହୋଇନି। ତେଣୁ ଯେତେଟା ମାନେ ମୁଁ ଗ୍ୟାସ୍ କରିପାରୁଛି, ଆପଣଙ୍କ ଛୁଟି ଘୁଞ୍ଚିବାର ବହୁତ କମ୍ ଚାନ୍ସ ଅଛି। ତେଣୁ ଆପଣମାନେ ସେଇ ଯେଉଁ ସୋସିଆଲ୍ ମିଡ଼ିଆ ଯେଉଁ ନ୍ୟୁଜ୍ ଆସୁଛି ତା ବିଶ୍ୱାସ କରନ୍ତୁ ନାହିଁ। ତା'ପରେ ପ୍ରକୃତ ନ୍ୟୁଜ୍ ଠିକ୍ ନ୍ୟୁଜ୍ଟାକୁ ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ସୋସିଆଲ୍ ମିଡ଼ିଆ 25 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିବ ବୋଲି ଗୋଟେ ସୋସିଆଲ୍ ମିଡ଼ିଆରେ ନ୍ୟୁଜ୍ ଚାଲିଛି, ତେଣୁ ସେ ନ୍ୟୁଜ୍କୁ ଆପଣଙ୍କୁ ଫେକ୍ ବୋଲି ଜାଣିଥାନ୍ତୁ। ତେଣୁ କୌଣସି ଦ୍ୱନ୍ଦ୍ୱ ଆପଣ ସେଥିରେ ରଖନ୍ତୁ ନାହିଁ, ପୁରା କନଫ୍ୟୁଜନ୍ ଦୂର କରନ୍ତୁ। ଆପଣଙ୍କ ଛୁଟି ଘୁଞ୍ଚିବାର କୌଣସି ବର୍ତ୍ତମାନ ନିଷ୍ପତ୍ତି ହୋଇନି। ସୋମବାର କି ମଙ୍ଗଳ ସୁଦ୍ଧା ଯଦି ବି ଛୁଟି ଘୁଞ୍ଚିବ, ଆପଣ ସୋମବାର ମଙ୍ଗଳ ସୁଦ୍ଧା ଏ ଚ୍ୟାନେଲ୍ ମଧ୍ୟ ଅପଡ଼େଟ୍ ପାଇଯିବେ। ତେଣୁ ଭିଡ଼ିଓଟା କେମିତି ଲାଗିଲା ଆପଣ ଟିକେ ଲାଇକ୍ କରନ୍ତୁ, ଯଦି ଭଲ ଲାଗିଛି। ତା'ପରେ ସହିତ ଆପଣ ଯଦି ଅଫିସିଆଲ୍ ବା ସଠିକ୍ ଇନ୍ଫର୍ମେସନ୍ ଜାଣିବା ହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଦେଖିପାରିଲେ ଇଏ ସମ୍ପୂର୍ଣ୍ଣ ଆପଣଙ୍କର ଗୋଟେ ନ୍ୟୁଜ୍ ଥିଲା। ଥ୍ୟାଙ୍କ ୟୁ ଫର୍ ୱାଚିଂ, ମିଳିଥାଏ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।